ମୁଁ ସୁଧାଂଶୁମାଳିନୀ ନାୟକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଦାମବାଡ଼ି ନେଉ କଲୋନୀର ସହକାରୀ ଶିକ୍ଷୟିତ୍ରୀ କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେହି ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ପାଠ 2 ବା ଦ୍ୱିତୀୟ ଅଧ୍ୟାୟ ଆଶରେ ଧରିବା ଜହ୍ନ ବିଷୟ ପଢ଼ିବା। ପିଲାମାନେ, ତୁମେ ଜାଣିଛ ଜଳ ଚିକ୍କଣ ହୋଇଥିବା କାଚ ଚିକ୍କଣ ହୋଇଥିବା ଅନ୍ୟାନ୍ୟ ବସ୍ତୁରେ କୌଣସି ବସ୍ତୁର ପ୍ରତିଫଳିତ ହେଉଥିବା ପ୍ରତିଛବିକୁ ପ୍ରତିବିମ୍ବ କୁହାଯାଏ। ଆମେ ଆମର ମୁହଁ ଦେଖିବା ପାଇଁ ପ୍ରତିଦିନ ଆଇନା ବ୍ୟବହାର କରୁ। ଏଥିରେ ପ୍ରତିବିମ୍ବ ସ୍ୱଚ୍ଛ ଦେଖାଯାଏ। ଗାଡ଼ି ମୋଟର ଚାଳକଙ୍କ ପାଖରେ ପଛରୁ ଆସୁଥିବା ଯାନବାହନ ଓ ତା'ର ଦୂରତା ଜାଣିବା ପାଇଁ ମିରର ଥାଏ। ଆଜିକାଲି ପ୍ରାୟତଃ ସବୁ ଗହଣା ଦୋକାନ ଓ ଅନ୍ୟାନ୍ୟ ସୌଖିନୀ ଦୋକାନ ମାନଙ୍କରେ ଛୋଟ ବଡ଼ ଆଇନା ବ୍ୟବହାର କରାଯାଇ ଦୋକାନକୁ ଆହୁରି ସୌନ୍ଦର୍ଯ୍ୟକରଣ କରାଯାଉଛି। ପୂର୍ବେ କାଚର ବ୍ୟବହାର ପୂର୍ବରୁ ପାତ୍ରରେ ଜଳ ରଖି ଲୋକମାନେ ତାଙ୍କର ପ୍ରତିବିମ୍ବ ଦେଖୁଥିଲେ। ଆମେ ବି ଆଇନା ବ୍ୟତୀତ ଚିକ୍କଣ ମାର୍ବଲ, ଚିକ୍କଣ ଟାଇଲ, ଚିକ୍କଣ ଷ୍ଟିଲ୍ ଥାଳିଆ ଆଦି ମାନଙ୍କରେ ଚାହିଁଲେ ନିଜର ପ୍ରତିବିମ୍ବ ଦେଖାଯାଏ। ଏହି ପ୍ରତିବିମ୍ବ ଏତେ ପରିଷ୍କାର ଥାଏ ଯେ ଏହା ସତସତିକା ବୋଲି ମନରେ ଭ୍ରମ ସୃଷ୍ଟି କରେ। ପିଲାମାନେ, ଏଇ ଘଟଣାକୁ ନେଇ ମୁଁ ଏକ ଗପ କହୁଛି, ମନ ଦେଇକି ଶୁଣ। ଗୋଟିଏ ଲୋଭୀ କୁକୁର ଥିଲା। ଦିନେ ସେ ମାଂସ ହାଡ଼ ନେଇ ପୋଲ ଉପରେ ଯାଉଥିଲା। ପୋଲ ତଳେ ପାଣି ପ୍ରବାହିତ ହେଉଥାଏ। ଯେତେବେଳେ ସେ ପାଣିକୁ ଚାହିଁଲା, ସେତେବେଳେ ସେ ତା'ର ନିଜର ପ୍ରତିବିମ୍ବକୁ ଦେଖି ଭାବିଲା ଯେ ଆଉ ଗୋଟିଏ କୁକୁର ମାଂସ ହାଡ଼ ଖଣ୍ଡେ ଧରି ତଳେ ଅଛି। ତାପରେ ଆଉ ତା'ର ମାଂସ ଖାଇବାକୁ ଲୋଭ ହେଲା। ସେ ତଳେ ଦେଖାଯାଉଥିବା କୁକୁରର ମାଂସ ଛଡ଼ାଇ ଆଣିବାକୁ ପୋଲ ତଳକୁ ଡେଇଁ ପଡ଼ିଲା। ତଳେ ପାଣି ଥିବାରୁ ସେ ପାଣିରେ ଉବୁଟୁବୁ ହେଲା ଓ ତା'ର ପାଟିରେ ଧରିଥିବା ମାଂସ ହାଡ଼ ଖଣ୍ଡଟି ପାଟିରୁ ଗଳି ପଡ଼ିଲା। ଫଳରେ ତା'ର ନିଜର କ୍ଷତି ହେଲା। ଏହାର କାରଣ ଥିଲା ଜଳ ଭିତରେ ତା'ର ଯେଉଁ ପ୍ରତିବିମ୍ବ ସୃଷ୍ଟି ହୋଇଥିଲା ତାହାକୁ ସେ ଠିକ୍ ଭାବେ ବୁଝିପାରିନଥିଲା। ପିଲାମାନେ, ମୁଁ ଏବେ ତୁମକୁ ଠିକ୍ ଏଇଭଳି ଏକ ଗପ କହୁଛି, ଯାହାକି ତୁମ ସାହିତ୍ୟ ବହିରେ ଅଛି। ଗପଟିର ନାମ ହେଲା ଆଶରେ ଧରିବା ଜହ୍ନ। ଏବେ ମନ ଦେଇକି ଶୁଣ। ଥରେ ଦଳେ ପିଲା ମାଙ୍କଡ଼ ପୋଖରୀ ପାଣିରେ ଆକାଶର ଜହ୍ନକୁ ଦେଖି ଖୁସି ହେଲେ। ସେମାନେ ପାଣିରେ ଦେଖାଯାଉଥିବା ଜହ୍ନକୁ ଧରିବାକୁ ଇଚ୍ଛା କଲେ। ଏହାକୁ ଧରିବା ପାଇଁ ସମସ୍ତେ ଉପାୟ ପାଞ୍ଚିଲେ। ଏହି ସମୟରେ ସେମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ଜହ୍ନକୁ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ପାଣି ଭିତରକୁ ସେ ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲା। ପାଣି ଚହଲିଗଲା ଓ ସଙ୍ଗେ ସଙ୍ଗେ ଜହ୍ନର ଛାଇ ଆଉ ଦେଖାଗଲା ନାହିଁ। ଏମାନେ ଭାବିଲେ ଜହ୍ନ ବୋଧେ ଏ କଥା ଶୁଣି ଡରରେ ଲୁଚିଗଲା। କିଛି ସମୟ ପରେ ପାଣି ସ୍ଥିର ହେଲା ଓ ଜହ୍ନ ପୁଣି ଦେଖାଗଲା। ଜହ୍ନକୁ ଧରିବା ପାଇଁ ସେମାନେ ନୂଆ ଏକ ଯୋଜନା କଲାବେଳେ ଚୁପଚାପ କଥା ହେଲେ। ଯୋଜନା ଅନୁସାରେ ମାଙ୍କଡ଼ମାନେ ପରସ୍ପର ହାତକୁ ହାତ ଧରି ଗଛ ଡାଳରୁ ଓହଳି ପଡ଼ିଲେ। ଭାରୀ ହେବାରୁ ଗଛ ଡାଳଟି ଭାଙ୍ଗି ପଡ଼ିଲା। ମାଙ୍କଡ଼ମାନେ ପାଣି ଭିତରେ ପଡ଼ି ଓଦା ଜୁଡ଼ୁବୁଡ଼ୁ ହୋଇଗଲେ। ବୁଢ଼ା ମାଙ୍କଡ଼ଟିଏ ଗଛ ଡାଳରେ ବସି ଏମାନଙ୍କ କାମ ଦେଖୁଥିଲା। ତାପରେ ଡାଳଟି ଭାଙ୍ଗିଯିବାରୁ ମାଙ୍କଡ଼ମାନେ ଦୁଲଦାଲ ହୋଇ ପାଣିରେ ପଡ଼ିଲେ। ସେମାନେ ତରତର ହୋଇ ପହଁରି ପହଁରି କୂଳକୁ ଯାଉଥିବାର ଦେଖି ଗଛ ଡାଳରେ ବସିଥିବା ବୁଢ଼ା ମାଙ୍କଡ଼ଟି ସେମାନଙ୍କୁ ପଚାରିଲା, ତମେମାନେ ଜହ୍ନକୁ ଧରିଲ କି? ବୁଢ଼ା ମାଙ୍କଡ଼ର କଥାରେ ମାଙ୍କଡ଼ମାନେ ଲାଜରା ହୋଇ ମୁହଁକୁ ତଳକୁ କରିବାରୁ ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲା, ଆକାଶକୁ ଚାହିଁଲ ଦେଖି। ମାଙ୍କଡ଼ମାନେ ଆକାଶକୁ ଚାହିଁବାରୁ ଆକାଶରେ ଜହ୍ନ ଦେଖିଲେ। ପୁଣି ବୁଢ଼ା ମାଙ୍କଡ଼ ସେମାନଙ୍କୁ କହିଲା, ପୋଖରୀର ପାଣିକୁ ଚାହିଁଲ। ମାଙ୍କଡ଼ମାନେ ପୋଖରୀର ପାଣିକୁ ଚାହିଁବାରୁ ପାଣି ଭିତରେ ଜହ୍ନ ଦେଖିଲେ। ବୁଢ଼ା ମାଙ୍କଡ଼ କହିଲା, ଆରେ ମୂର୍ଖ, କୌଣସି ବସ୍ତୁ ଆଗରେ ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ରହିଲେ ବସ୍ତୁର ଛାଇ ସେହି ପରିଷ୍କାର ବା ସ୍ୱଚ୍ଛ ବସ୍ତୁ ଉପରେ ପଡ଼େ ଓ ଆମକୁ ସେହି ବସ୍ତୁ ଦେଖାଯାଏ। ଏହାକୁ ବସ୍ତୁର ପ୍ରତିବିମ୍ବ କହନ୍ତି। ଏହାକୁ ଛୁଇଁ ହୁଏ ନାହିଁ ବା ଧରି ହୁଏ ନାହିଁ। ତମେମାନେ ଏକଥା ନ ଜାଣି ପାଣି ଭିତରେ ଜହ୍ନର ଛାଇକୁ ଦେଖି ତାକୁ ଜହ୍ନ ବୋଲି ଭାବିଲ ଓ ଧରିବା ପାଇଁ ବ୍ୟସ୍ତ ହୋଇ ଏ ଦଶା ଭୋଗିଲ। ମାଙ୍କଡ଼ମାନେ ସେମାନଙ୍କର ଭୁଲ ବୁଝିପାରିଲେ ଓ ସେମାନଙ୍କର ଜହ୍ନ ଧରିବା ନିଶା ଛାଡ଼ିଗଲା। ତାହେଲେ ପିଲାମାନେ, ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।